ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ମୁଁ ଆଜି ନଡ଼ିଆ ଲଡ଼ୁ କରିଛି। କେତେ ସୁନ୍ଦର, ମିଠା ଦୋକାନ ମାନଙ୍କରେ ଯେମିତି ନଡ଼ିଆ ଲଡ଼ୁ ମିଳୁଛି, ମୁଁ ସେମିତି ନଡ଼ିଆ ଲଡ଼ୁ କରିଛି। ଏଇଟା ବହୁତ ସ୍ୱାଦିଷ୍ଟ ଆଉ ବହୁତ କମ୍ ସମୟରେ ବି ହେଇଯିବ। ଆପଣ ମୋ ଅନୁସାରେ କରନ୍ତୁ, ନିଶ୍ଚିତ ଭାବରେ ମିଠା ଦୋକାନ ଭଳିଆ ଆପଣଙ୍କର ଲଡ଼ୁ ହେବ। ଦେଖନ୍ତୁ କେତେ ବଢ଼ିଆ ଲଡ଼ୁ ହେଇଛି। ଯଦି ଭଲ ଲାଗିବ ଲାଇକ୍ କରନ୍ତୁ, ସାଙ୍ଗମାନେ ସେୟାର କରନ୍ତୁ, ମୋତେ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ମୁଁ ଚୁଲି ଉପରେ କଡ଼େଇ ନେଇଯାଇଛି, ସେଥିରେ ଗୋଟେ ଚାମଚ ଘିଅ ଦେଇଦେଇଛି। ନଡ଼ିଆ କୋର ମୁଁ 2 କପ୍ ଦେଇଛି। ନଡ଼ିଆର ପଛପଟର ନାଲି ଛିଲକାଟାକୁ ବାହାର କରିଦେଇକି ନଡ଼ିଆକୁ ମୁଁ ଗ୍ରାଇଣ୍ଡରରେ ପାଉଡ଼ର କରିଦେଇଛି। କୋରିଲେ ଟିକେ ମୋଟା ମୋଟା ହେଇଯିବ, ସେଥିଲାଗି ମୁଁ ଗ୍ରାଇଣ୍ଡରରେ ପାଉଡ଼ର କରିଦେଇଛି। ତାକୁ ଗୋଟେ ମିନିଟ୍ 2 ମିନିଟ୍ ଘିଅ ସହିତ ଭାଜିଦେଲି। ଭାଜି ସାରିଲା ପରେ ମୁଁ ସେଥିରେ ଗୋଟେ କପ୍ କ୍ଷୀର ଦେଇଦେଇଛି। କ୍ଷୀର ଦେଇକିରି ପୁଣି ଆଉ ଥରେ 2-3 ମିନିଟ୍ ମୁଁ ଭାଜି ଦେଉଛି। ବର୍ତ୍ତମାନ ମୁଁ ଚୁଲିକୁ ହାଇ କରିନି, ମିଡ଼ିୟମ୍ ଟୁ ସ୍ଲୋ ଭିତରେ ରଖିଛି। ହାଇ କରିଦେଲେ ନାଲି ହେଇଯିବ, ଭାଜି ହେବନି, ସୁନ୍ଦର ଦେଖାଯିବନି ବି ନାଲି ହେଇଗଲେ। ଭାଜି ହେଇସାରିଲା ପରେ 2-3 ମିନିଟ୍ ମୁଁ ସେଥିରେ ଗୋଟେ କପ୍ ଚିନି ଦେଇଦେଲି। ଚିନି ଦେଇକି ପୁଣି ଲଗାତାର ଘାଣ୍ଟିକି କ୍ଷୀରଟା ଶୁଖିବ ଆଉ ହାତକୁ ଟିକେ ଅଠାଳିଆ ଅଂଶ ଆସିଲା ପର୍ଯ୍ୟନ୍ତ ଆମେ ଆକୁ ଲଗାତାର ଭାଜିବା। କିନ୍ତୁ ଆପଣ ହାଇ ଫ୍ଲେମ୍ କରିବେନି, ମିଡ଼ିୟମ୍ ଟୁ ସ୍ଲୋ ଫ୍ଲେମ୍ରେ ରଖିବେ। କଲେ ଧଳା କଲର୍ ହେଇକିରି ଆପଣଙ୍କର ମିଠାଟା ବହୁତ ସୁନ୍ଦର ଲାଗିବ। ଆପଣ ଯଦି ଚାହିଁବେ କହିଲେ ଆଉ ଟିକେ ମିଲ୍କ ପାଉଡ଼ର ପକାଇବେ କହିଲେ ଆହୁରି ବଢ଼ିଆ ଲାଗିବ। ମିଲ୍କ ମେଡ଼୍ ବି ପକାଇଲେ ହେବ। ମୁଁ କିନ୍ତୁ ଆଜି ଏଥିରେ କ୍ଷୀର ଦେଇଛି। ଆମର ଭାଜି ହେଇ ଆସିଲାଣି, ସେଥିରେ ଗୁଜୁରାତି ଗୁଣ୍ଡ ଗୋଟେ ଚାମଚଟି ମୁଁ ଦେଇଦେଲି। ପୁଣି ତାକୁ ଭାଜିଲି। ଏଇଟା ସ୍ଲୋ ଫ୍ଲେମ୍ରେ ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ଆମର ଭାଜିବାର ପ୍ରୋସେସ୍ଟା ହେବ। ତାପରେ ହାତକୁ ଶୁଖିଲା ଶୁଖିଲା ଲାଗି ଲଡ଼ୁ ବାନ୍ଧିଲା ଭଳିଆ ହେଲେ ଆପଣ ଚୁଲିକୁ ବନ୍ଦ କରିଦେବେ। ୟୁଟ୍ୟୁବରେ ଯଦି ମୋର ରେସିପିଟା ଦେଖୁଥିବେ, ଭଲ ଲାଗୁଥିବ କହିଲେ ସାଇଡ଼୍ରେ ତାର ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଫେସବୁକ୍ରେ ଯଦି ଦେଖୁଛନ୍ତି, ଫଲୋ ବଟନ୍ଟା ଦବାଇ ଦିଅନ୍ତୁ, ଫଲୋଇଂ ହେଇଯିବ। ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ସବୁ ପୋଷ୍ଟ କରୁଥିବି, ଆପଣଙ୍କ ପାଇଁ ପ୍ରଥମେ ଯାଇକି ନୋଟିଫିକେସନ୍ ପହଞ୍ଚୁଥିବ। ଦେଖୁଛନ୍ତି ନା, କେତେ ବଢ଼ିଆ ଧଳା କଲର୍ ହେଇକିରି ପାଗ ବାନ୍ଧିଲା ଭଳିଆ ହେଇଗଲାଣି। ମୁଁ ଚୁଲିକୁ ବନ୍ଦ କରିଦେଲି, ଗୋଟେ ପ୍ଲେଟ୍କୁ ବାହାର କରିଦେଲି। ଆକୁ 70% ଥଣ୍ଡା ହେବା ପର୍ଯ୍ୟନ୍ତ ମୁଁ ଏମିତି ଫ୍ୟାନ୍ ତଳେ ରଖିଦେବି। ଆପଣ ବେଶୀ ଥଣ୍ଡା କରିବେନି, 70%, 50% ଥଣ୍ଡା ହେଲେ ଆପଣ ଲଡ଼ୁ କରିବାର ପ୍ରୋସେସ୍ଟା କରିଦେବେ। ଆପଣମାନଙ୍କୁ ଆଉ କ'ଣ ଲଡ଼ୁ ରେସିପି ଦରକାର, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। ମୁଁ ନିଶ୍ଚିତ ଭାବେ କରିବା ପାଇଁ ଚେଷ୍ଟା କରିବି। ସେଥିରୁ ମୁଁ ଲେମ୍ବୁ ଆକାରର ଗୋଟେ ଗୋଟେ ଗୁଳା ନେଇକି ହାତରେ ଏପରି ଗୁଳା କରିଦେଉଛି। ଆପଣ ଚିପିବେନି ହାତରେ, ଏମିତି ଏପଟ ସେପଟ କରି ଯଦି ଗୁଳା କରିବେ ହାତରେ ଡିଆଁ ଡିଆଁକି କହିଲେ ଆପଣଙ୍କ ଲଡ଼ୁ ଗୁଡ଼ାକ ସୁନ୍ଦର ହେବ ଆଉ ଟିପ ଚିହ୍ନ ହେବନି। ମୁଁ ଡେସିକେଟେଡ଼ ନଡ଼ିଆ ନେଇଯାଇଛି, ସେଥିରେ ତାକୁ ଉପରଟାକୁ କୋଟିଂ କରିଦେଉଛି। ଆପଣଙ୍କ ପାଖରେ ଯଦି ଡେସିକେଟେଡ଼ ନଡ଼ିଆ ନଥିବ, ତାହେଲେ ଶୁଖିଲା ନଡ଼ିଆ ଗୁଣ୍ଡ କରିଦିଅନ୍ତୁ, ସେ ଉପରେ ଦେଇଦିଅନ୍ତୁ। ଏପରି କରିକି ମୁଁ ସବୁତକ କରିଦେଲି। ଆମର ନଡ଼ିଆ ଲଡ଼ୁ ରେଡ଼ି ହେଇଗଲା। କେତେ ସହଜରେ କମ୍ ସମୟରେ ହେଇଗଲା। ଆପଣ ଏପରି କରନ୍ତୁ, ଏନ୍ଜୟ କରନ୍ତୁ, ସାଙ୍ଗମାନେ ସେୟାର କରନ୍ତୁ, ମୋତେ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ପୁରା ହୋଟେଲ ଭଳିଆ ଆମର ଲଡ଼ୁଟା ହେଇଛି ନା? କିଣିକି ମାର୍କେଟରୁ ଆଣିଲେ ଏମିତି ହିଁ ହେଇଥାଉଛି। ଆପଣ ଆକୁ ଫ୍ରିଜରେ ରଖି 7-8 ଦିନ ପର୍ଯ୍ୟନ୍ତ ଏନ୍ଜୟ କରିପାରିବେ, ବାହାରେ ରଖି 2-3 ଦିନ ପର୍ଯ୍ୟନ୍ତ ଖାଇପାରିବେ। ଏନ୍ଜୟ କରନ୍ତୁ। ରହିଲି, ଧନ୍ୟବାଦ।